ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋତେ ବଞ୍ଚେଇ ଦିଅନ୍ତୁ ଆପଣମାନେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେଇ ସିଙ୍ଗର ମଞ୍ଜୁଶ୍ରୀ। ମୁଁ ଆପଣମାନେ ତ ଜାଣିଛନ୍ତି ମୁଁ ତୁଳସୀରେ ବିଗତ 4 ବର୍ଷ ହେଲାନି କାମ କରୁଥିଲି, କିନ୍ତୁ ଏଇ ବର୍ଷ ଷ୍ଟାର୍ଟିଂରୁ ମୋ ଦେହ ଟିକେ ପ୍ରଥମେ ଖରାପ ହେଲା, ଯାହାକି ମୁଁ ପ୍ରାୟ ଟାଇମ୍ ମୋ ଦେହ ଖରାପ ରହିଲା। ତାପରେ ରାତି ଉଜାଗର ଡାକ୍ତର ପାଖକୁ ବି ସେମିତି ଯାଇପାରିଲିନି। ଯେତେବେଳେ ପାଖାପାଖି ଭୁବନେଶ୍ୱରରେ ପଡ଼େ, ମୁଁ ଟେଷ୍ଟ ବଗେରା କରିଥିଲି ଦେହର, ତାପରେ କିଛିଟା ବାହାରିଥିଲା ଯେଉଁଟାକି ଥାଇରଏଡ଼ କିମ୍ବା ମୋର ୟୁରିକ୍ ଏସିଡ୍ ଏଗୁଡ଼ା ସବୁ ବାହାରିଥିଲା। ମୁଁ କିନ୍ତୁ ଜାଣିନି ଯେ ଇଏ ସବୁ ପାଇଁ ମାନେ ମୋର ଏତେ ବଡ଼ ଗୋଟେ ପ୍ରୋବ୍ଲେମ୍ ହେବ, ଯାହାକି ମୁଁ ଷ୍ଟେଜରୁ ଘରେ ବସିଯିବି ଆସିକି। ଆଜି ବହୁତ ବଡ଼ ଗୋଟେ ରୋଗର ଶିକାର ହେଇଛି ମୁଁ। ମୋ ଘରେ ବି ପରିସ୍ଥିତି ସେମିତି ଠିକ୍ ନାହିଁ। ମୋର 2ଟା ଯାକ କିଡନୀ ନଷ୍ଟ ହେଇଯାଇଛି। ଡକ୍ଟର କହିଛନ୍ତି ଟ୍ରାନ୍ସପ୍ଲାଣ୍ଟ ହେଲେ ଯାଇକି ବଞ୍ଚିବ, ନହେଲେ ନାହିଁ। ଏବେ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ମୋ ପାଖରେ ଏତେ ବି ସକ୍ଷମ ନାହିଁ, କାହିଁକିନା ମୁଁ ଯାତ୍ରାରୁ ଛୁଟି ନେଲିନି। ଜାନୁଆରୀରୁ ଆସିକି ଟ୍ରିଟମେଣ୍ଟ ହେଉଛି, ଡାୟାଲିସିସ୍ ଚାଲିଛି। ଏମିତିରେ ବହୁତ ପଇସା ପଳେଇଲାନି। ବାବା ବି ନାହାନ୍ତି ମୋର ଘରେ, ସେମିତି କି ରୋଜଗାର କରିକି ଯେ ମୋତେ ଡାକ୍ତର ଏକା ଦେଖେଇବ କିମ୍ବା ପଇସା ଖର୍ଚ୍ଚ କରିବ, ସେମିତି ନାହିଁ। ମୁଁ ଯେତିକ ନିଜେ ରଖିଥିଲି ସେତିକ ମୁଁ ପଇସା ସାରିଲିନି। ଏବେ ଟ୍ରାନ୍ସପ୍ଲାଣ୍ଟ ପାଇଁ କହୁଛନ୍ତି। ମୋ ପାଖରେ ଟୋଟାଲି ସକ୍ଷମ ହିଁ ନାହିଁ। ବଞ୍ଚିବାକୁ କାହାର ଆଶା ନାହିଁ, ସମସ୍ତଙ୍କର ଅଛି। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋତେ ବଞ୍ଚେଇ ଦିଅନ୍ତୁ ଆପଣମାନେ। ମୁଁ ଯେମିତି ପୁଣି ଆଉ ଥରେ ଷ୍ଟେଜରେ ଯାଇକି ଆପଣମାନଙ୍କ ପାଇଁ ଗୀତ ଗାଇପାରେ। ରହିଲି, ଜୟ ଜଗନ୍ନାଥ।